ସର୍ବଭାରତୀୟ ମଟର କଂଗ୍ରେସ ଏବଂ ନିଖିଳ ଉତ୍କଳ ଟ୍ରକ୍ ଫେଡେରେସନ ପକ୍ଷରୁ ଟ୍ରକ୍ ଧର୍ମଘଟ ଆରମ୍ଭ ହୋଇଛି। ବିଭିନ୍ନ ଦାବି ନେଇ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି ଭିତରେ ଡିଜେଲ ଉପରୁ GST ଛାଡ଼ କରିବା, ଆଶାତୀତ ଭାବେ ବୃଦ୍ଧି କରାଯାଇଥିବା ଗାଡ଼ିର ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅର୍ଥକୁ କମାଇବା ଏବଂ ଟୁଲ୍ ଫି ଉଚ୍ଛେଦ କରିବା। ଶୁକ୍ରବାରଠାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରର ଟ୍ରକ୍ ମାଲିକ ସଂଘ ପକ୍ଷରୁ ସମସ୍ତ ଲୋଡିଂ ଏବଂ ଆନ୍ଲୋଡିଂ ବନ୍ଦ ରଖାଯାଇଛି। ଯଥାଶୀଘ୍ର ଏହିସବୁ ଦାବିର ସମାଧାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ମୁଖ୍ୟତଃ ଆମେ ତିନୋଟି ଦାବି ରଖିଛୁ। ପ୍ରଥମତଃ ଡିଜେଲକୁ GST ଅନ୍ତର୍ଭୁକ୍ତ କରିବା, ଦ୍ୱିତୀୟତଃ ଇନ୍ସୁରାନ୍ସରେ ଯେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସକୁ ଆଶାତୀତ ଭାବେ ବୃଦ୍ଧି କରିଛନ୍ତି ତାକୁ ରିଭ୍ୟୁ କରିବା, ଆଉ ତୃତୀୟତଃ ଟୁଲ୍ ଉଚ୍ଛେଦ କରିବା। ଏଇ ତିନୋଟି ଦାବି, ତଥାପି ତା ମଧ୍ୟ ଆହୁରି ବହୁତ ଗୁଡ଼ିଏ ଅନେକ ଦାବି ରହିଛି। ମୁଖ୍ୟତଃ ଏଇ ତିନୋଟି ଦାବି ଉପରେ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ସର୍ବଭାରତୀୟ ମଟର କଂଗ୍ରେସ ଆଉ ନିଖିଳ ଉତ୍କଳ ଟ୍ରକ୍ ଫେଡେରେସନର ଆହ୍ୱାନ କ୍ରମେ BTCC ଏଥିରେ ସାମିଲ ହୋଇଛି। ଆଜି ଆମେ ନିଜର ଲୋଡିଂ ଅନ୍ଲୋଡିଂ ବନ୍ଦ କରି ରଖିଛୁ, ବାକି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇ ନାହୁଁ। ଆମେ ନିଷ୍ପତ୍ତି ନେଇଛୁ, ଆମେ କାଲିଠୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଆମେ ପରିବହନକୁ ଆମେ ଛାଡ଼ିବୁ ନାହିଁ ଆସନ୍ତାକାଲିଠାରୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି ବା ସରକାର କର୍ଣ୍ଣପାତ ନ କରିଛନ୍ତି, ଏ ଦାବି ଚାଲୁ ରହିବ।